ଭଦ୍ରକର ଦୀର୍ଘ ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ପ୍ରକାଶିତ ହୋଇଆସିଥିବା ଅଗ୍ରଣୀ ଓଡ଼ିଆ ଭାଷା ସାହିତ୍ୟ ପତ୍ରିକା ଘାସ ଫୁଲର ଉନ୍ମୋଚନ ଉତ୍ସବ ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବହୁ ସାହିତ୍ୟିକ ଓ ସାହିତ୍ୟ ପ୍ରେମୀମାନଙ୍କ ଉପସ୍ଥିତି କୋଭିଡ କଟକଣା ଅନୁପାଳନ ସହିତ ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଅତିଥି ଭାବେ ସ୍ତମ୍ଭକାର ତଥା ସାହିତ୍ୟିକ ଅଭୟ ଦ୍ୱିବେଦୀ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ଅମୃତ ଦର୍ଶନର ସମ୍ପାଦକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଓ ଘାସ ଫୁଲର ସମ୍ପାଦକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ଏବଂ ସମ୍ମାନିତ ଅତିଥି ଭାବରେ ସମାଜସେବୀ ବ୍ୟୋମକୋଶ ସେନାପତି ମଧ୍ୟ ଯୋଗ ଦେଇଥିଲେ। ଅଧିବକ୍ତା ତଥା ସୁନାମଧନ୍ୟ ବ୍ୟଙ୍ଗ ସାହିତ୍ୟିକ ଗଦାଧର ବଳ ଅତିଥି ପରିଚୟ ମଧ୍ୟ ପ୍ରଦାନ କରିଥିଲେ। ସାଧନା ସାହିତ୍ୟ ଏକାଡେମୀ ତରଫରୁ ବିଶିଷ୍ଟ ସଙ୍ଗୀତଗୁରୁ ରୁଦ୍ର ମାଧବ ବାରିକଙ୍କ ଦ୍ୱାରା ଉତ୍ସବ ଆରମ୍ଭରେ ଆଦ୍ୟରେ ବନ୍ଦେ ଉତ୍କଳ ଜନନୀ ମଧ୍ୟ ସଙ୍ଗୀତ ଗାନ କରାଯାଇଥିଲା। ଓଡ଼ିଆ ଭାଷା ସାହିତ୍ୟକୁ ଓଡ଼ିଆ ଲିପିର ଆବଶ୍ୟକତା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଓ ସମୟୋପଯୋଗୀ ମତ ରଖିଥିଲେ ସ୍ୱତନ୍ତ୍ର ଅତିଥି ଶ୍ରୀ ଦ୍ୱିବେଦୀ। ଓଡ଼ିଆ ଭାଷା ସାହିତ୍ୟକୁ ସାରସ୍ୱତ ସାଧକ ଓ ସାହିତ୍ୟିକମାନଙ୍କ ଅବଦାନ ସମ୍ପର୍କରେ ସମ୍ମାନିତ ଅତିଥି ପଣ୍ଡିତ ଆଚାର୍ଯ୍ୟ ଆଲୋଚନା ମଧ୍ୟ କରିଥିଲେ। ଘାସ ଫୁଲର ସମ୍ପାଦକ ଶ୍ରୀ ସେଠୀ 12 ବର୍ଷରୁ ଉର୍ଦ୍ଧ କାଳ ଧରି କିପରି ଛଳ ଝଞ୍ଜା ମଧ୍ୟରେ ଏହି ପତ୍ରିକାକୁ ନିରବିଚ୍ଛିନ୍ନ ଭାବେ ପ୍ରକାଶିତ କରାଇ ଆସୁଥିବାର ଇତିବୃତ୍ତି ଆଉ ବହୁ ପ୍ରବୀଣ ଆଉ ନବୀନ ସାହିତ୍ୟିକଙ୍କ ଲେଖା ପ୍ରକାଶିତ କରି ନିଜେ ପାଇଥିବା ସାରସ୍ୱତ ଆତ୍ମତୃପ୍ତି ସମ୍ପର୍କରେ ଭାବବିହ୍ୱଳ ଭାବରେ ବକ୍ତବ୍ୟ ରଖିଥିଲେ। ମୋଟାମୋଟି ଆଜିର ଏହି ଉନ୍ମୋଚନ ଉତ୍ସବ ଓ ସାର ଗର୍ଭକ ସାରସ୍ୱତ ଆଲୋଚନା ଖୁବ୍ ମନୋଜ୍ଞ ବାତାବରଣ ମଧ୍ୟ ସୃଷ୍ଟି କରିଥିଲା। ଭଦ୍ରକର ବିରଜିତ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ ନ୍ୟୁଜ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ, ପଢ଼ିବେ ସଭିଏ ବଢ଼ିବେ ସଭିଏ ପଢ଼ିବେ ସଭିଏ ବଢ଼ିବେ ସଭିଏ ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ, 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 ସକଳ ଶକ୍ତିର ଆଧାର।